ଘରେ କିଏ ଅଛନ୍ତି ନା ନାଇଁ? କିଏ ଡାକୁଛ? କେତେ ଥର ଡାକୁଛ? ଘରେ କେହି ନାହାନ୍ତି। ଏଟା କଣ ଜଙ୍ଗଲ? କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଏ ଘର କଣ ଆପଣଙ୍କର? ମୁଁ ଠିଆ ହେଇଛି, ମୋ ଘର ନୁହଁ ଆଉ କଣ ତୁମ ଘର? ଆ, ମୁଁ ବି ଛିଡା ହେଇଛି, ତା ମାନେ ଏଟା ମୋ ଘର। ଏତେ କଥା କଣ ପାଇଁ, କଣ ପାଇଁ ଆସିଛ କହୁନା? ସେ ସାମ୍ନାରେ ଯୋଉ ଘରଟା ଦେଖୁନାହାନ୍ତି, ସେଟା ମୁଁ କିଣିଛି। ସେଠି କଣ ଗାଈ ନେଇକି କମେଣ୍ଟରେ ବାନ୍ଧି ଲେଖି ପଠାନ୍ତୁ ଆସୁଛନ୍ତି? ଭିଡିଓର ଗାଈ ଯଦି କୋଉ ଗୋବର ପାର୍ଟ କରେ, ଆପଣଙ୍କୁ ବେଶୀ ଭଲ ଲାଗିଲା? ଆପଣ କଣ ଯାଇ ସେଠୁ ଖୁଣ୍ଟିକି ଆଣିବେ? ଗୋବରଟା ଗୋଟେ ପବିତ୍ର ଜିନିଷ, ଲୋକ ମାଗିକି ନଉଛନ୍ତି। ତୁମକୁ ମାଗଣାରେ ମିଳୁଛି, ତୁମେ ତ ଖୁସି ହବା କଥା। ମତେ ଏତେ ଆଉ ଭାଷଣ ଦିଅନ୍ତୁନି। ମତେ ଖାଲି କୁହନ୍ତୁ, ମୋ ଘର ସାମ୍ନାରେ ଗାଈ କଣ ପାଇଁ ବାନ୍ଧିଛନ୍ତି? ମୁଁ ବାନ୍ଧିନି। ଯଦି ବାନ୍ଧିବ, ମୋ ବୋଉ ବାନ୍ଧିବ। ହଉ, ଆମର ଭୁଲ ହେଇଯାଇଛି, ଆଉ ବାନ୍ଧିବୁନି। ବୋହୁ ବାନ୍ଧିଛି, ଆପଣ କାହିଁ ଭୁଲ ମାଗିବେ? ବୋହୁକୁ ଡାକନ୍ତୁ। ଆରେ, ମୁଁ ତ ଭୁଲ ମାଗିଲି, ବୋଉ କଣ କରିବି? ଆପଣ ଡାକିବେ ନା ନାହିଁ? କି କଥା କହୁଛ ତୁମେ? ତୁମର ତ ବହୁ ସାହସ। ନା, ମୋ ବେଲ୍ଟ ଟା କୁଆଡେ ଗଲା? ମୁଁ ବା ଥାନା ଯିବି, ଲେଟ୍ ହଉଛି। ଇଏ ହଉଛି ମୋ ବୋହୁ, ଥାନାରେ ଅଛି। ମା, କଣ ହେଲା? କିଏ କିଏ? ଏ ଭାଉଜ, ମୁଁ ଏ ସାମ୍ନା ଘରେ ରହୁଛି। ଏ ଯୁଗରେ ଲୋକ କୁକୁର ପାଳୁଛନ୍ତି, ଆପଣ ଗୋରୁ ପାଳୁଛନ୍ତି, କେତେ ବଡ କଥା। ଆଉ ଯେତେବେଳେ ଦରକାର ହବ, ଆମ ଦୁଆର ମୁହଁରେ ଗୋରୁଟା ବାନ୍ଧିବେ। ବଢିଆ ଘାସ ହେଇଛି। ମୁଁ ଆସୁଛି। ଆଁ।